ମୋର ସାନ ଭାଇ ଏଇ ଯେଉଁ ଏତେ ବଡ଼ ଗୌରବର ଅଧିକାରୀ ମୋତେ କଲେ ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ଯେଉଁଥିରେ କି ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ସେ କାର୍ଯ୍ୟ ନାରଦ କରିବା ନୈତିକ କର୍ତ୍ତବ୍ୟ। ମୁଁ ଯଦି କରୁଥାଏ ଭାଇ ଆମର ସାର୍ଟିଫିକେଟ୍ ଦେଇଛନ୍ତି ଗ୍ରହଣ, ଯଦି ଏ ଘର କଥା ସେ ଘରେ କହନ୍ତି କ'ଣ ପାଇଁ କରନ୍ତି। ଟୁ ଫାଇଣ୍ଡ ଦି ଟ୍ରୁଥ୍, ଟୁ ଏଷ୍ଟାବ୍ଲିଶ୍ ଦି ଟ୍ରୁଥ୍,